ହ୍ୟାଲୋ। ହଁ ଆଜ୍ଞା ଆଜ୍ଞା। ଇଏ କ'ଣ ୟୁଟ୍ୟୁବରୁ ଗୁଗୁଲ୍ ଆଡ୍ସେନ୍ସ ଆସିଛି। ଆଜ୍ଞା କେଉଁଠି ଅଛନ୍ତି? ଆଜ୍ଞା ଯାଉଛି ଆଜ୍ଞା। ଫାଇନାଲି ଏବେ ପୋଷ୍ଟମ୍ୟାନ୍ ଭାଇ ଫୋନ୍ କରିଥିଲେ। ଆଡ୍ସେନ୍ସ ୟୁଟ୍ୟୁବ ତରଫରୁ ଗୁଗୁଲ୍ ଆଡ୍ସେନ୍ସ ଆସିଛି। ଚାଲ ଯିବା ଭାଇଙ୍କ ପାଖକୁ, ଆଉ ସେପଟେ ଅଛନ୍ତି। ଆଉ ଚାଲ ଯିବା ଆଉ ଆଡ୍ସେନ୍ସ ଆଣିକି ଆଉ ଭେରିଫାଇ କରିବା। ଚାଲ ସାଙ୍ଗମାନେ। ପୋଷ୍ଟମ୍ୟାନ୍ ଭାଇ ଏବେ ପଳେଇ ଆସିଛନ୍ତି। ଭାଇ କ'ଣ ଭାଇ ଆସିଛି? ଆଡ୍ସେନ୍ସ ପିନ୍। ଆଉ ଭାଇ ଏବେ ଭାଇ ଏଥର ଆସିବ ପଇସା ୟୁଟ୍ୟୁବରୁ। ସଇଲା ଆଉ ମୋର ଆସିଲା ଏଥର। କ'ଣ ସାଇନ୍ ମାରିବାକୁ ପଡ଼ିବ। ସାଇନ୍ ମାରୁଛି ଆଉ ସାଙ୍ଗମାନେ ସାଇନ୍ ମାରିକି ଆପଣଙ୍କୁ ଘରେ ଦେଖଉଛି। ଘରକୁ ଯାଇକି ଆପଣଙ୍କୁ ଦେଖଉଛି ଆଡ୍ସେନ୍ସ ପିନ୍ କେମିତି। ଫାଇନାଲି ପୋଷ୍ଟମ୍ୟାନ୍ ଭାଇ ପାଖରୁ ଆଡ୍ସେନ୍ସ ଧରିକି ପଳେଇ ଆସିଛି। ଆଉ ଦେଖିପାରୁଛନ୍ତି ଏଇଭଳିଆ ଆଗର ଫ୍ରଣ୍ଟଟା ରହିଛି, ଆଉ ଭିତରଟା ଫାଇନାଲି ମୁଁ ଚିରି ଦେଇଛି। ଆଉ ଭିତରଟା ଏଇଭଳିଆ ଟାଇପ୍ର ଅଛି। ଆଉ ଏପଟଟା ଅଛି ଏଇଭଳିଆ ଟାଇପ୍ର ଅଛି, ଦେଖିପାରୁଛନ୍ତି। ଆଉ କାଲି ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓ ଆସିବ। ଆଉ ଆପଣ କାଲି 2ଟାରେ ଆସିବ। ଆପଣମାନେ ନିଶ୍ଚୟ ୱାଚ୍ କରିବେ, ଦେଖିବେ ସାଙ୍ଗମାନେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।